ପୋଷାକ ପିନ୍ଧୁଛି ଦ୍ୱାରକାରେ ପୁରୀ ଧାମରେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜି ନୀଳାଦ୍ରି ବିଜେ ଉପଲକ୍ଷେ ଚଳଚଞ୍ଚଳ ସାରା ଓଡ଼ିଶା। ଆଉ ଏହି ନୀଳାଦ୍ରି ବିଜେରେ ଜଗତର କର୍ତ୍ତା ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ତାଙ୍କ ରାଗ ଶାନ୍ତ କରିଥାନ୍ତି। ସେଥିପାଇଁ ପ୍ରତିବର୍ଷ ନୀଳାଦ୍ରି ବିଜେକୁ ଓଡ଼ିଶାର କୋଣ ଅନୁକୋଣରେ ରସଗୋଲା ଦିବସ ରୂପେ ପାଳନ କରାଯାଇଥାଏ। ସେହି କ୍ରମରେ ପୁରୀ ଜିଲ୍ଲାରେ ରସଗୋଲା ଦିବସ ପାଳନ ହେଉଥିବା ବେଳେ ପିପିଲି ନିକଟସ୍ଥ ତାରକାଜଠାରେ ପିପିଲି ସାଂସ୍କୃତିକ ସଂଗଠନ ତରଫରୁ ନିଆରା ଢଙ୍ଗରେ ରସଗୋଲା ଦିବସ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କୃଷି ବୈଜ୍ଞାନିକ ପ୍ରମୋଦ କିଶୋର ପଣ୍ଡା, ସମ୍ମାନିତ ଅତିଥି ଭାବେ ପରିଷଦର ମୁଖ୍ୟ ଉପଦେଷ୍ଟା ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି ଏବଂ ପାହାଳ ରସଗୋଲା ସଂଘ ସଭାପତି ଅକ୍ଷୟ ଲେଙ୍କା ଉପସ୍ଥିତ ରହିଥିଲେ। ତେବେ ରସଗୋଲା ହେଉଛି ଶ୍ରୀଜଗନ୍ନାଥ ସଂସ୍କୃତି ଓ ଓଡ଼ିଆ ପରମ୍ପରାର ପରିଚୟ ବୋଲି ଉପସ୍ଥିତ ଅତିଥିମାନେ ଆଲୋକପାତ କରିଥିଲେ। ଯେତେବେଳେ ଆମର ରସଗୋଲାକୁ ଓଡ଼ିଶାର ଜିଆଇ ଟ୍ୟାଗ୍ ମିଳିଲା, ସେଉଠୁ ଆମେ ପ୍ରୟୋଗ କରିଥିଲୁ ଯେ ରସଗୋଲା ଦିବସ ପାଳନ କରାଯିବ। ଯେଉଁ ରସଗୋଲା ଜଗନ୍ନାଥ ସଂସ୍କୃତିର ଓଡ଼ିଶାର ସଂସ୍କୃତି ଜଡ଼ିତ ଏତେ ପୁରୁଣା ହେଇଥିଲା, ତା ପୂର୍ବରୁ ୱେଷ୍ଟବେଙ୍ଗଲରେ ଯେ ରସଗୋଲାକୁ ସେମାନେ କହିଥିଲେ, ଆମର ଯେ ଆମେ ପ୍ରଥମେ କରିଛୁ ଓଡ଼ିଶା ନୁହଁ, ସେଟା ବହୁତ ଯୁକ୍ତ ହେଲା, ଆପ୍ଲିକେସନ୍ ଗଲା, ଶେଷରେ ଆମେ ତାକୁ ଜିତିଲୁ ଆଉ ଜିଆଇ ଟ୍ୟାଗ୍ଟା ଓଡ଼ିଶାକୁ ମିଳିଲା। ସେଇଦିନଠୁ ଆମେ ଭାବିଲୁ ଏଇ ରସଗୋଲାଟା ଯେଉଁଟା ଭଗବାନ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ, ଓଡ଼ିଶାର ମାନସ ସହିତ ଜଡ଼ିତ, ଏଇଟାକୁ କେମିତି ଆଗକୁ ପହଞ୍ଚାଇବା। ଏଇ ରସଗୋଲାକୁ କେବଳ ଯେ ଓଡ଼ିଶା ଭିତରେ ନୁହଁ, ପୁରା ଦେଶ ସାରା ଆଉ ବିଦେଶରେ ବି ଏଇ ରସଗୋଲାଟାକୁ ଆକୁ ପ୍ରଚଳିତ କରାଯିବ। ତା ଛଡ଼ା ଭଗବାନ ଜଗନ୍ନାଥ ହେଉଛନ୍ତି ଖାଇବା ଶାନ୍ତ, ସେ ଖାଆନ୍ତି, ସେ ଖାଇବାକୁ ଭଲ ପାଆନ୍ତି, ତାଙ୍କ ପାଇଁ ଏସବୁ ବନେ। ଭଗବାନଙ୍କ ଇଏରେ ଯେଉଁ ବ୍ୟଞ୍ଜନରେ ଯାହା ସବୁ ହେଉଛି, ଯେତେ ସବୁ ଜିନିଷ ସବୁ ତିଆରି ହେଉଛି, ସେ ସବୁ ଜିନିଷ ସବୁ ବହୁତ ପୁରୁଣା, ଆଉ ସେ ଆମର ନିଜର ଓନ୍, ସେଇଟା ଯେମିତି ପୁରା ପୃଥିବୀରେ ବାହାରକୁ ଯିବ, ପୁରା ଦେଶ ସାରା ବହରିବ, ସେଥିପାଇଁ ମୋର ମିଡ଼ିଆ ବନ୍ଧୁମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ଏଇ ଆମର ରସଗୋଲା ଆଉ ଭଗବାନ ସଂସ୍କୃତି ଯେମିତି ଆଗକୁ ବଢ଼ୁଛି, ଏଇଟାକୁ ବି ଆଗକୁ ବଢ଼ାନ୍ତୁ, ଆଉ ଓଡ଼ିଶାର ଯେଉଁ ମହତ୍ତ୍ୱଟା ଅଛି, ଓଡ଼ିଶାର ସାଂସ୍କୃତି ଅଛି, କାରୁକାର୍ଯ୍ୟ ଅଛି, ତାକୁ ଆଗେ ବଢ଼ାନ୍ତୁ, ଏଥିପାଇଁ ମୁଁ ମୋର। ପରେ ବରିଷ୍ଠ ରସଗୋଲା ବ୍ୟବସାୟୀମାନଙ୍କୁ ଟ୍ରଫି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମା ମଙ୍ଗଳା ଇଂରାଜୀ ମିଡିୟମ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ରସଗୋଲା ଖୁଆଇବା ସହିତ ରସଗୋଲା ଦିବସ ପାଳନ କରାଯାଇଛି। ଆଜି ପବିତ୍ର ରସଗୋଲା ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ଏଇ ଯେଉଁ ରସଗୋଲା ଦିବସଟି, ଏହା ଆମ ଐତିହ୍ୟର ଦିନ, ଏହା ଆମ ଗୌରବର ଦିନ। ଆମେ ସମସ୍ତେ ଜାଣି ରଖିବା ଦରକାର ଯେ ଏଇ ଯେଉଁ ପୁଣ୍ୟଭୂମି ଉତ୍କଳରେ ରସଗୋଲା ଭଳି ବିଭିନ୍ନ ପ୍ରକାର ବିଶ୍ୱ ପ୍ରସିଦ୍ଧ ସ୍ୱାଦିଷ୍ଟି ଖାଦ୍ୟ ଉଦ୍ଭାବିତ ହୋଇଛି। ତେଣୁ ଆମେ ସମସ୍ତେ ଏହି ରସଗୋଲା ଦିବସକୁ ସଗର୍ବେ ପାଳନ କରିବା ସହିତ ଭଲ ଉଚ୍ଚକୋଟୀର ରସଗୋଲା କେମିତି ଆମେ ଓଡ଼ିଶା ବାହାରେ ବିଭିନ୍ନ ସ୍ଥାନରେ ତାକୁ ପ୍ରଦର୍ଶିତ କରିବା, ତାର ବ୍ୟବସାୟ କରିବା, ବିଦେଶକୁ ରସଗୋଲାକୁ ଆମେ ନେବା, ତାର ବହୁଳ ପ୍ରଚାର ପ୍ରସାର କରିବା, ତା ଉପରେ ଆମେ ଧ୍ୟାନ ଦେବା। ଆମର ଯେଉଁ ଆଗାମୀ ପିଢ଼ି ଅଛି, ଆମେ ସମସ୍ତେ ମିଶି ଏଇ ଓଡ଼ିଶାର ଯେଉଁ ଐତିହ୍ୟ ରହିଛି, ଏଇ ଆମର ପୂର୍ବେଶ୍ୱରୀ ଯେମିତି ରସଗୋଲା ଭଳି ଅତି ସ୍ୱାଦିଷ୍ଟ ମିଷ୍ଟାନ୍ନ ଆମକୁ ଭେଟି ଦେଇଛନ୍ତି ବା ବିଶ୍ୱ ସଭ୍ୟତାକୁ ଅବଦାନ ଦେଇଛନ୍ତି, ତା ବିଷୟରେ ଆମର ନୂଆ ପିଢ଼ିଙ୍କୁ କହି ଓଡ଼ିଆ ହିସାବରେ ଗର୍ବ କରିବା ପାଇଁ ସେମାନଙ୍କୁ ପ୍ରେରିତ କରିବା, ଏବଂ ରସଗୋଲା ଭଳି ଓଡ଼ିଶାରେ ଯେଉଁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ମିଷ୍ଟାନ୍ନ ସବୁ ରହିଛି, ସେ ଛେନା ଝିଲି ହେଉ, ରସା ବଳି ହେଉ, ଛେନା ମୁଡ଼କି ହେଉ, ଆଉ ଅନ୍ୟାନ୍ୟ ଯେତେ ପ୍ରକାର ମିଷ୍ଟାନ୍ନ ଆମର ପିଠାପଣା ସବୁ ରହିଛି, ତାକୁ କେମିତି ଆମେ ବିଶ୍ୱ ଦରବାରକୁ ନେଇ ଆମର ବିଜନେସ୍ ବା ବ୍ୟବସାୟର ସମ୍ପ୍ରସାରଣ କରିବା ସହିତ ଓଡ଼ିଆର ଯେଉଁ ସ୍ୱାଭିମାନ, ଓଡ଼ିଆର ଯେଉଁ ସ୍ୱତନ୍ତ୍ରତା, ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପୁରୀ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ଯେଉଁ ଭୋଜନ କରିବାର ଯେଉଁ ସାର୍ଥକତା ରହିଛି, ତାକୁ କେମିତି ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା, ସେ ବିଷୟରେ ଚିନ୍ତା କରିବା, ସେ ବିଷୟରେ କାର୍ଯ୍ୟ କରିବା। ଯଦି ଆମେ ଏହି ହିସାବରେ ଆମେ କାର୍ଯ୍ୟ କରନ୍ତି, ନିଶ୍ଚିତ ରୂପରେ ଓଡ଼ିଆ ଏବଂ ଓଡ଼ିଶା ବିଶ୍ୱ ଦରବାରରେ ଏକ
ବିକଶିତ ରାଜ୍ୟ ଏବଂ ସଭ୍ୟତା ହିସାବରେ ଉଦ୍ଭାସିତ ହେବ, ଏହା ନିଃସନ୍ଦେହରେ କୁହାଯାଇପାରେ। ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ।